ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଅଥବା ସେ ଚାପରେ ଅଛନ୍ତି, ଏହା କୌଣସି ବିରୋଧୀ ଦଳ ନେତାଙ୍କ ବୟାନ ନୁହେଁ। ଏହା 22 ବର୍ଷ ତଳ ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ବଡ଼ ବୟାନ। ଜାଣୁନାହାନ୍ତି କି ଜାଣିଲେ ବି ପ୍ରେସରରେ ରହୁଛନ୍ତି ନଟ୍ ଟୁ ଟେକ୍ ଆକ୍ସନ। କ୍ଷମତାକୁ ଆସିଲା ପରେ ଥରେ ବି ଆପଣଙ୍କ କଥା ପଚାରିନାହାନ୍ତି? କେବେ ପଚାରିନାହାନ୍ତି? କେହି ବି ତାଙ୍କର କେହି ବି ଜଣେ ବି କେହି ନାହିଁ, କେହି ନାହିଁ, କିଛି ଫରକ ନାହିଁ, ସବୁ ସେମ୍ ଅଛି। ସେତେବେଳେ ଯାହା ଥିଲା ଲେଡ଼ିଜ୍ ମାନଙ୍କର ସଫରିଂ ନିର୍ଯାତନା ତା ଏବେ ବି ସେୟା ଅଛି। ମମିତା ମାମଲାରେ ତଦନ୍ତ ଅଲ୍ ଇଜ୍ ୱେଲ୍। ମୁଖ୍ୟମନ୍ତ୍ରୀଙ୍କ ବହୁ ଅପେକ୍ଷିତ ବୟାନ ପରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପୁରୁଣା ଓ ନୂଆ ଚେହେରା ବିବାଦ। ଆଉ ଏହି ବିବାଦର ନିଆଁରେ ଘିଅ ଢାଳିଛନ୍ତି ଅଞ୍ଜନା। ଇଏ ହେଉଛନ୍ତି ସେହି ବହୁଚର୍ଚ୍ଚିତ ଅଞ୍ଜନା, ଯିଏ 2000 ମସିହାରେ ସାଜିଥିଲେ ବିଜେଡ଼ିର ଆୟୁଧ, ବିଜେଡ଼ି ଭାଷାରେ ଅଗ୍ନିକନ୍ୟା ଅଞ୍ଜନା। ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀଙ୍କ ଅନ୍ତରଙ୍ଗ ଇନ୍ଦ୍ରଜିତ ରାୟଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣି ଅଞ୍ଜନା ହୋଇଥିଲେ ଚର୍ଚ୍ଚିତା। ପରେ ପରେ ଅଞ୍ଜନା ଗଣଦୁଷ୍କର୍ମର ଶିକାର ହେବା ପରେ ବିଜେଡ଼ି କରିଥିଲା ଜାନକୀଙ୍କୁ ବଡ଼ ରାଜନୈତିକ ମୁଦ୍ଦା। ବିଜେଡ଼ିର ଜନପ୍ରିୟ ସ୍ଲୋଗାନ ଥିଲା ଅଞ୍ଜନା ଗଣଦୁଷ୍କର୍ମ ପାଇଁ ଦାୟୀ କିଏ। ଏବେ ମୁଖ୍ୟମନ୍ତ୍ରୀଙ୍କ ବୟାନରେ ଅଞ୍ଜନା କ୍ଷୁବ୍ଧ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ବିରୋଧୀଙ୍କ ଦାବିରେ ମିଳାଇଛନ୍ତି ସ୍ୱର। ବିରୋଧୀମାନେ ତାଙ୍କର କାମ କରୁଛନ୍ତି, ରାଜନୀତି କରୁନାହାନ୍ତି। କିଏ ତ କେସ୍ଟାକୁ ଅପୋଜ୍ କରିବ? ଅପୋଜିସନ୍ର କାମ ହେଉଛି ସେୟା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ପରିବର୍ତ୍ତନକୁ ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ। ରାଜ୍ୟ ପୋଲିସରୁ ନୁହେଁ, ଯାହା ସେ ନ୍ୟାୟ ପାଇଛନ୍ତି ସିବିଆଇ ତଦନ୍ତରୁ। ଯାହା କିଛି ମୋତେ ଜଷ୍ଟିସ୍ ଟିକେ ମିଳିଛି ସେଟା ସିବିଆଇ ଯୋଗୁଁ। ଇନ୍ଦ୍ରଜିତ୍ର କନ୍ଭିକ୍ସନ୍ ହେଲା ଫର୍ 3 ଇୟର୍ସ। ନ୍ୟାୟାଳୟ ଉପରେ ଭରସା, ଓଡ଼ିଶା ପୋଲିସର ପେସାଦାର ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ସିଧା ସିଧା କରିଛନ୍ତି ଖାରଜ। ମମିତାଙ୍କ ପରିବାରର ସମ୍ମାନ ଓ ଚରିତ୍ର ସଂହାରର ପ୍ରଶ୍ନ ଉଠାଇଥିବା ମୁଖ୍ୟମନ୍ତ୍ରୀଙ୍କୁ ପଚାରିଛନ୍ତି ପାଲଟା ପ୍ରଶ୍ନ। ତାଙ୍କର ବି ପରିବାର ଥିଲା ବୋଲି କହିଛନ୍ତି ଅଞ୍ଜନା। ସେତେବେଳେ ବି ଆପଣଙ୍କର ବି ପରିବାର ଥିଲା, ଆପଣଙ୍କୁ ବି କଷ୍ଟ ହେଇଥିବ? ନିଶ୍ଚୟ ବହୁତ କଷ୍ଟ ହେଇଥିଲା, ବହୁତ ଷ୍ଟ୍ରଗଲ୍ କରିଛି। ଗୋଟେ ସିଙ୍ଗଲ୍ ଲେଡ଼ି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଏଗେନ୍ଷ୍ଟରେ, ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଏଗେନ୍ଷ୍ଟରେ ମୋର ଫାଇଟ୍ଟା ଥିଲା। କ୍ଷମତାକୁ ଆସିବା ପରେ ବିଜେଡ଼ି ଭୁଲିଗଲା ଅଞ୍ଜନାଙ୍କ ସୁରକ୍ଷା ଓ ସ୍ୱାଭିମାନ। ବିଜେଡ଼ି ଶାସନରେ ଥାନାରୁ ତାଙ୍କ ପାଖକୁ ଆସୁଥିଲା ରେପ୍ କରିବାର ଧମକ। ଅଭିଯୋଗ କଲେ ତାଙ୍କ ଘର ଉପରକୁ ହେଉଥିଲା ଟେକା ମାଡ଼ ଓ ଗାଳି ବର୍ଷା। ବିଜୁ ଜନତା ଦଳ ଥରେ ପାୱାରକୁ ଆସିଲା ପରେ ମୋତେ ଭୁଲିଗଲେ। ମୁଁ ସେକ୍ୟୁରିଟି, ଯେଉଁ ପୋଲିସ ସେକ୍ୟୁରିଟି ଥାଉଛି ତାକୁ ଉଠାଇଦେଲେ, ଆଉ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି। ତାପରେ ଲୋକ ଆସିକି ମୋ ଘରକୁ ପଥର ମାରନ୍ତି, ରାତି 12 ଆସି କବାଟ ଭାଙ୍ଗି ଭିତରେ ପଶିଯିବୁ ବୋଲି ସେ ଧମକାନ୍ତି। ଏଗୁଡ଼ା ସବୁ ବହୁତ ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି ବିଜୁ ଜନତା ଦଳର ଟାଇମ୍ରେ। ମୋତେ ମାରିଦେବାକୁ ଚେଷ୍ଟା କରିଛନ୍ତି ବହୁତ, କିନ୍ତୁ ଯେତେବେଳେ ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରେ, ପୋଲିସ କୁହେ ଆମେ କିଛି କରିପାରିବୁନୁ। ପୋଲିସ ଷ୍ଟେସନରୁ ରେପ୍ ଥ୍ରେଟନିଂ ମୋତେ ମିଳୁଥିଲା। ମ୍ୟାଡ଼ାମ୍ କେବେର ଘଟଣା? 5 ବର୍ଷ ତଳର। ତାଙ୍କୁ ଆୟୁଧ କରି ସରକାରକୁ ଆସିଲେ ତାଙ୍କ ସୁରକ୍ଷା ଭୁଲିଗଲେ, ବିଜେଡ଼ିକୁ କ୍ଷମତା ଅନ୍ଧ କଲା ବୋଲି କହିଛନ୍ତି ଅଞ୍ଜନା। ମୁଁ ତ ପୁରା ହେଲ୍ପଲେସ୍ ଫିଲ୍ କଲି। ମୋତେ ଯେତେବେଳେ ପୋଲିସ ସେକ୍ୟୁରିଟି ଉଠାଇଦେଲେ ଆଉ ମୋ ଉପରେ ଆଟାକ୍ ଆରମ୍ଭ କରିଦେଲେ, ପୁରା ହେଲ୍ପଲେସ୍ ଫିଲ୍ କରୁଥିଲି। ତେଣୁ ଯେକୌଣସି ଅର୍ଡ଼ିନେରୀ ଲୋକ, ପୁଣି ଆପଣ କହିଲା ଭଳିଆ ଏ କେସ୍ ଲାଗି ବିଜେଡ଼ି ପାୱାରକୁ ଆସିଥିଲା, ତେଣୁ ସେମାନେ ମୋତେ ଯଦି ଏମିତି କରିପାରିଲେ ତାହେଲେ ଗୋଟେ ଅର୍ଡ଼ିନେରୀ ଲୋକ କ'ଣ ଜଷ୍ଟିସ୍ ପାଇବ? ମହିଳା ସଶକ୍ତିକରଣର ନାରା ଉପରେ ଠିଆ ହୋଇଛି ବିଜେଡ଼ିର ସଫଳତା। ବିଜୁ ବାବୁଙ୍କର ବି ଆନ୍ଦୋଳନ ଥିଲା। ନବୀନ ବାବୁ ଭିନ୍ନ ରାଜନେତା, ଦୁର୍ନୀତି ଓ ଅର୍ଥନୈତିକତା ବିରୁଦ୍ଧରେ ତାଙ୍କ ଆଭିମୁଖ୍ୟ ଥିଲା ଉଗ୍ର। ଏହା କ'ଣ ଏବେ ଇତିହାସର କଥାବସ୍ତୁ? ଖୋଦ୍ ମୁଖ୍ୟମନ୍ତ୍ରୀ ଛବି ବଦଳରେ ପାରମ୍ପରିକ ରାଜନୀତିର ଶିକାର ହୋଇଛନ୍ତି, ନା ତାଙ୍କ ଚାରିପଟେ ଥିବା ଶକ୍ତିଶାଳୀ ଗୋଷ୍ଠୀ ତୃଣମୂଳ ସତଠାରୁ ତାଙ୍କୁ ଦୂରେଇ ନେଇଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।